ହଁ ସବିତା କୁହ କୁହ ହଁ ଶୁଭିଲା କ'ଣ କହିଲ ସମତି ଆଇଛନ୍ତି ଟିକେ ଚାହା କରିଦେଇଥିବ ଆଉ କ'ଣ କହିଲ 3 ଥର ଚାହା ଦେଲିଣି ହଁ ନାଲି ଚା ଅଳେଇଚ ପକେଇକି ଦେଇଛ ଆଉ କ'ଣ ଧଳା ଚା ଦେଇଛ କ'ଣ ଲିମନ ଟି ଚାହା ଦେଇଛ ହଁ ହଁ କ'ଣ କହିଲ ନେଇକି ଯିବି କ'ଣ ନେଇକି ଯିବି କ'ଣ କହିଲ ପେପ୍ସି ନେଇକି ଯିବି ଆମେ ତ ଦୋକାନ ପାଖରେ ହେଲିଣି ଆଉ ପେପ୍ସି ମିଳୁନି କ'ଣ କହିଲ ଟଙ୍କାକିଆ ପେପ୍ସି 10-30ଟା ନେଇ ଆସ ସମସ୍ତଙ୍କୁ ଦେଇଦେବା ଆଉ କ'ଣ ନେବି କ'ଣ ଚପ ବରା ଆଉ ବରା ସବୁ ନାହିଁ ଆଉ ଚପ ନାହିଁ ଗୁଲୁଗୁଲା ଅଛି କହିଲା ହଁ କ'ଣ କହିଲ ଗୁଲୁଗୁଲା ବେଶୀ କରି ନେଇ ଆସ ସମସ୍ତଙ୍କୁ ଦେଇଦେବ କେତେ ନେବି କ'ଣ 10-15ଟା ନେଇ ଆସ ସମସ୍ତଙ୍କୁ ଦେବ ହଉ ହଉ କେତେ 10ଟା ହଉ ଆଉ ଆଉ କ'ଣ ନେବି କ'ଣ କହିଲ ପାଣିଟୁଆ ନେଇ ଆସ ସମସ୍ତଙ୍କ ନେଇକି ହଉ ହେଲା ଆଉ ନେଇ ଯାଉଛି ଆଉ ତମେ ସମସ୍ତଙ୍କୁ କୁହ ସେଇଠି ସେ ବସିଥାନ୍ତୁ ମୁଁ ଯାଇକି ପହଞ୍ଚୁଛି ଆଉ କ'ଣ କହୁଛ କ'ଣ କହିଲେ ଦିଅ ସମସ୍ତଙ୍କୁ ଦିଅ କ'ଣ କହୁଛନ୍ତି ସମସ୍ତେ କହିଲେ ଏଗୁଡ଼ା ଖାଇବେନି ସମସ୍ତେ ବା ରହିବେ ଏବେ ଆଣିକି ଦିଆଯିବ ଆଉ କ'ଣ କହୁଛନ୍ତି ସମସ୍ତେ ଚଳେଇ ଦେବା ଆଉ ଚଳେଇ ଦିଅନ୍ତୁ ଆଜି ଆଉ